ସୁନାବେଡ଼ା କଂଗ୍ରେସ କମିଟି ପକ୍ଷରୁ ହାଉସିଂ ବୋର୍ଡ କଲୋନୀଠାରେ ଶୁକ୍ରବାର ଦିନ ଦଶହରା ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ ନେତା କୃଷ୍ଣ କୁଲଦୀପ, କୋରାପୁଟ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ମିହିର କୁଲଦୀପ, ସୁନାବେଡ଼ା ୱାର୍ଡ ପ୍ରତିନିଧି ଶଙ୍କର ବାଲିଆପଡ଼ିଆ, ମମତା ଖରା, ଅଳକା ଲେଙ୍କା ଏବଂ ସୁନାବେଡ଼ା ଟାଉନ ସଭାପତି ନରେନ୍ଦ୍ର ସମାରେଡ଼ି, ସାଧାରଣ ସମ୍ପାଦକ ମହେଶ କୁମାରଙ୍କ ସମେତ ସଦାନନ୍ଦ ନାୟକ, ଦିବାନ କୁଲଦୀପ ପ୍ରମୁଖ କଂଗ୍ରେସର ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ କଂଗ୍ରେସକୁ ମଜବୁତ କରିବା ପାଇଁ ତୃଣମୂଳଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ତରରେ ଏକଜୁଟ ହୋଇ କାମ କରିବାକୁ ଜିଲ୍ଲା ସଭାନେତ୍ରୀ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପ୍ରତାପ ଗରଡ଼ା ବିଜେଡି ଦଳ ଛାଡ଼ି କଂଗ୍ରେସରେ ଯୋଗଦାନ କରିଥିବା ସୂଚନା ମିଳିଛି।